ଜଗତସିଂହପୁର। ଆଉ ଏଇ ଜିଲ୍ଲାର ସିଂହ ଥିଲା ରାଜା ବାବୁ। ସେଟେଲମେଣ୍ଟ ହେଉ କି ମର୍ଡ଼ର ହେଉ, ଅବା ଗ୍ୟାଙ୍ଗ ଫାଇଟ୍, ମ୍ୟାନ୍ ପାୱାର, ମନି ପାୱାର, ମସଲ ପାୱାର, ସବୁଥିରେ ରାଜା ବାବୁ ଥିଲା ଆଗରେ। ନା ତାକୁ ଥିଲା ପୋଲିସର ଡର, ନା ଜମର ଭୟ। କଳାର ସାମ୍ରାଜ୍ୟରେ ସେ ଆଗେଇ ଚାଲିଥିଲା। ଆଉ ତାର ଏସବୁ କଳା ଧନ୍ଦାର କେୟାର ଟେକର୍ ଥିଲା ତାର ରାଇଟ୍ ହ୍ୟାଣ୍ଡ ରଘୁ, ୱାନ୍ ମ୍ୟାନ୍ ଆର୍ମି। କିନ୍ତୁ ତଥାପି ରାଜାବାବୁ ତା ଲାଇଫରେ ବହୁତ ଖୁସିରେ ଥିଲେ, କାହିଁକି ନା ତା ଘରେ ସାକ୍ଷାତ ଲକ୍ଷ୍ମୀ ଥିଲେ, ତା ଭଉଣୀ। ସେ ଥିଲା ରାଜାବାବୁର ସିକ୍ରେଟ। ସେ ତା ଭଉଣୀକୁ ବହୁତ ଭଲ, କିନ୍ତୁ କଥାରେ ଅଛି ଚୋର ଘର କେବେ ଅନ୍ଧାର ରହେ ନା, ଆଉ ଅଣ୍ଟି ଛୁରୀ ତଣ୍ଟି କାଟେ। ତାହେଲେ ଚାଲନ୍ତୁ ଦେଖିବା ଆଜିର କାହାଣୀ ସନ୍ନ୍ୟାସ। ମାଇଚିଆ ପୂଜାରୀଟା, ଆରେ ତୁ ରାଜା ଗ୍ୟାଙ୍ଗଷ୍ଟର କଥା ଶୁଣିଛୁ? ହଁ, ସେ ଫେମସ ଗ୍ୟାଙ୍ଗଷ୍ଟର। ହଁ, ଆରେ ଇଏ ହଉଛି ସେଇ ଫେମସ ଗ୍ୟାଙ୍ଗଷ୍ଟର ରାଜା ବାବୁ। କିନ୍ତୁ ଇଏ ଅବସ୍ଥାରେ ସମୟର ଭୟଙ୍କର ପରିସ୍ଥିତି, ତାକୁ ଆଜି ପଙ୍ଗୁ କରି ପରିସ୍ଥିତି କି ପରିସ୍ଥିତି? ତାହେଲେ ଶୁଣ ଏ ସନ୍ନ୍ୟାସୀର କାହାଣୀ। ସେ ଶଳା ନ୍ୟୁଜ୍ ରିପୋର୍ଟରଟା ଭାରି ଫଟଫଟ ହଉଛି ବେ, ତା ବିଣା ଦିଟା କାଟିଦେ। ୟେସ୍ ବସ୍, ଏ କତୁରୀ ତା ମୁଣ୍ଡଟାକୁ ଟିକ୍ ଟିକ୍ କରି ହାଣିଦେବି। ସାବାସ ମୋର ସେ ଶିକାରରେ ଲାଗିବ, ଆଉ ମନେ ରଖ, ଯଦି କାମ ନହେଲା ମୋ କତୁରୀ ତତେ ହିସାବ ମାଗିବ। ଡୋଣ୍ଟ ୱରି ବସ୍, କାମ ହେଇଗଲା ବୋଲି ଜାଣ। ଚଢ଼େଇଟା ମୁଁ ମୋ ଜୀବନରେ ଦେଖିନି, ଖାଲି ଟିକେ ଚାଖିବା ପିଛା ହଉଛି। ମାଇ ଫୁଡ୍ ନନ୍ସେନ୍ସ। ଆରେ ରଘୁ, ସେ ମିନିଷ୍ଟରଟା ଟଙ୍କା ଦେବା ପାଇଁ ବହୁତ ଖେଳୁଛି, ତା କଥା ଟିକେ ବୁଝ। ମିନିଷ୍ଟରଟା ପଇସା ଦେବା ପାଇଁ ବହୁତ ଖେଳୁଛି, ତା କଥା ଟିକେ ବୁଝ। ରଘୁ, ହେ ରଘୁ, ହେ ରଘୁଆ।
ଏଇଟା ଶୁଣା ପାଗଳ ହେଇଗଲାଣି ନା କ'ଣ? ୟେସ୍ ବସ୍, ପୁରା ପ୍ରେମୀ ପାଗଳ। ଆମ ମାର୍କେଟ ଗୋଟେ ନୂଆ ଚଢ଼େଇ ଆସିଛି ତ, ପୁରା ମସ୍ତ ଫିଗର, କୋହିନୂର ହୀରା, ମା କସମ। ସନିଲିଅନିର ଜେରସ୍କ। ଜେରସ୍କ ଛଳା ମୂର୍ଖ କରୁଥିଲେ। ନାଇଁ ମ, ଏ ଷଣ୍ଢକୁ ଆଉ ଲଢ଼େଇ କରିବା ଶିଖା ନା। ଏ ଦୁନିଆରେ ଲଭ୍ର ମାନେ କିଛି ନାହିଁ। ଶଳା ମୁଁ ବି ଦିନେ ଲଭ୍ କରୁଥିଲି, କଲେଜ ବାଲି, ପୁରା ଧୁମ୍ ମସ୍ତ ଫିଗର ଥିଲା। ପେସା ମୋ ଧନ୍ଦା, ମୋ ଧନ୍ଦାରେ ସବୁଠୁ ବଡ଼ ହେଉଛି ଟଙ୍କା। ସମ୍ପର୍କର ମାନେ କିଛି ନାହିଁ, ଆଉ ଯଦି ତୁ ଏଥିରେ ମୁଣ୍ଡ ପୁରେଇଛୁ ତତେ ବି ମୁଁ ମନେ ରଖ। ବେଶ ଶଳା ନିଶ୍ଚିତ ପଇସା ଦେବା ପାଇଁ ବହୁତ ଖେଳୁଛି। ସେ ଶଳାକୁ ଉଡ଼ାଇ ଦେ, ଯଦି ୟାଙ୍କୁ ଏବେ ନ ସୁଧାରିବି ଆଉ କେବେ ନୁହଁ। ହ୍ୟାଲୋ ପୋଲିସ ଷ୍ଟେସନ, ଆପଣ ଯେଉଁ କ୍ରିମିନାଲ ରାଜବାବୁ କହୁଛନ୍ତି, ସିଏ ବର୍ତ୍ତମାନ ମନ୍ଦିର ପାଖରେ ଅଛନ୍ତି।
କହୁଛୁନି ସ୍ୱର୍ଗର ଅପ୍ସରୀ ମୁଁ କିଏ ଜାଣିଛୁ ରାଜା ଭାଇର ରାଇଟ୍ ହ୍ୟାଣ୍ଡ ରଘୁ ତୁ ଜାଣିଛୁ ମୁଁ ତୁ ଝିଅ ହେଇଥା ମୋର କଣ ଗଲା ଔକାତରେ ନ ଛଡ଼ା ନହେଲେ ତତେ ଚପଲ ଶିଖିବି ତତେ ମୁଁ ଯଦି ଆଜି ଛାଡ଼ିଯାଏ କେତେ ଦୁଃଶାସନର ପଦୁ ଉପରେ ଅତ୍ୟାଚାର କରିବୁ ଯାହାକୁ ଯାଏ ଜମକୁ କ୍ଷମା ମାଗିବୁ ଯିଏ ଭୁଲ କରେ ସେ ଦୋଷୀ ଯିଏ ଭୁଲକୁ ପ୍ରଶ୍ରୟ ଦିଏ ସେ ବହୁତ ବଡ଼ ଦୋଷୀ ମୋତେ କ୍ଷମା କରିଦେବୁ ରେ ଭଉଣୀ କ୍ଷମା କରିଦେବୁ ନାଇଁ ସେଇଦିନଠାରୁ ରାଜବାବୁ ନିଜର ଭୁଲକୁ ସୁଧାରିବା ପାଇଁ ଏହି ମନ୍ଦିରରେ ଜଣେ ସନ୍ନ୍ୟାସୀ ରୂପେ ଜୀବନଯାପନ କରୁଛନ୍ତି ବହୁତ ସମୟ ଲାଗିଛି ଖାସ କରି କହିଲେ ଦୁଇ ଦିନ ଲାଗିଛି ବର୍ଷାରେ ସମସ୍ତେ ବହୁତ ଉଦାହୀ କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବୁ ଏଟା ଟିମ୍ ବି ଖାସ କରି ଆର୍କେଟିକ୍ କ୍ରିଏସନ୍ର ସମସ୍ତ ଅଛନ୍ତି ଯେଉଁ ମେମ୍ବରମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦୂରଆଶ୍ରିତା ମ୍ୟାଡ଼ାମ୍ ମାନେ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ଆମେ ଟ୍ରାଏ କରୁଛୁ ଟେଷ୍ଟ କରିବା ପାଇଁ ଯଦି ଆପଣମାନଙ୍କୁ ଭଲ ଲାଗିବ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଭିଡ଼ିଓକୁ ଲାଇକ୍ କରିବେ କମେଣ୍ଟ ଦେବେ ସେୟାର କରିବେ ଆର୍ ବେଲ୍ ଆଇକନ୍ ଦେବେ ଏନ୍ଜୟ କରିବେ ତ ଯଦି ଭିଡ଼ିଓରେ କିଛି ବି ଭୁଲ ଥାଏ ତ ପ୍ଲିଜ୍ ଛୋଟ ପିଲା ଭାବି ଆମକୁ କ୍ଷମା କରିଦେବେ ରହୁଛି ବନ୍ଦେ ଉତ୍କଳ ଜନନୀ।